ଭାରତର କ'ଣ ଦୁଇଟା ଆଇନ କି? ଆମମାନଙ୍କ ପାଇଁ ହିନ୍ଦୁମାନଙ୍କ ପାଇଁ ସାଧାରଣ ଲୋକମାନଙ୍କ ପାଇଁ ଆମର ଜମିଜାମ କେସ୍ ହେଲେ ଆମେ ଯିବୁ ଏଇ ସାଧାରଣ ତଳ କୋର୍ଟ, ଉପର କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ। ମାତ୍ର ମୁସଲମାନଙ୍କର ତମକୁ ଯଦି ତମ ଘରକୁ ଯଦି ୱାକଫ ବୋର୍ଡ ଦଖଲ କରେ ବା ଘୋଷଣା କରେ ଇଏ ହେଉଛି ୱାକଫ ବୋର୍ଡରେ, ତମେ ଆଉ ଏଠିକି ଇଏ ଆମ ଏଠିକି ଯାଇପାରିବେନି କୋର୍ଟକୁ। ତେଣୁ ଯେଉଁ ୱାକଫ ବୋର୍ଡ ଯେଉଁ ଜମି ଅଛି, ଯେଉଁ ସମ୍ପତ୍ତି, ସେ ସମ୍ପତ୍ତି କି ଲୁଟିକି ଖାଉଛନ୍ତି କିଛି ମୁସଲମାନ ବଡ଼ ବଡ଼ ନେତାମାନେ। କଥା ହେଉଛି ଯେଉଁ ୱାକଫ ବୋର୍ଡକୁ ନେଇ ଯେଉଁ ମୁସଲମାନକୁ ଭ୍ରମିତ କରାହେଉଛି ଯେ ବିଲ୍ ପାସ୍ ହେଲା ପରେ ମୁସଲମାନଙ୍କର କ୍ଷତି ହେଇଯିବ, କେଉଁ ମୁସଲମାନଙ୍କର କ୍ଷତି ହେବନି କି ଆପଣମାନଙ୍କର ଜମିକି କେହି। ଆମେ ସାରା ବିଶ୍ୱରେ ଯେତେ ମୁସଲମାନ ଅଛନ୍ତି, ସାରା ବିଶ୍ୱରେ ଯେତେ ମୁସଲମାନ ଦେଶ ଅଛନ୍ତି, ତାଙ୍କର ଯେତେ ସମ୍ପତ୍ତି ନୁହଁ, ସାରା ଭାରତରେ ଯେତିକି ମୁସଲମାନ ଅଛନ୍ତି ତାଙ୍କ ପାଖରେ ୱାକଫ ବୋର୍ଡର ସମ୍ପତ୍ତି ସର୍ବାଧିକ। ଆମେ କହିବାର ଅର୍ଥ ହେଲା ଯେ ପାକିସ୍ତାନ ନେଇଯାଉ, ଆଫଗାନିସ୍ତାନ ନେଇଯାଉ, ସାଉଦି ଆରବ ନେଇଯାଉ, ଇଏ ନେଇଯାଉ, ବାଂଲାଦେଶ ନେଇଯାଉ, ସବୁ ଜାଗାରେ ୱାକଫ ବୋର୍ଡ ଅଛି। କିନ୍ତୁ ତାଙ୍କ ପାଖରେ ଯେତିକି ଜମି ଅଛି ସେ ସମୁଦ୍ରକୁ ଶଙ୍ଖେ। ମାତ୍ର ଆମ ଭାରତର ୱାକଫ ବୋର୍ଡର ଯେତିକି ସମ୍ପତ୍ତି ଅଛି ସିଏ ହେଉଛି ତୃତୀୟ ନମ୍ବର ସମ୍ପତ୍ତି। ଭାରତର ଯେତେ ସମ୍ପତ୍ତି ମୂଳ ସମ୍ପତ୍ତି, ତା ଦେହରେ ଯଦି ପ୍ରଥମ ସମ୍ପତ୍ତି ଆମେ ଦେଖିବା ସେନା ପାଖରେ, ରେଲୱେ ପାଖରେ, ଆଉ ୱାକଫ ବୋର୍ଡ ପାଖରେ। ଏହାଦ୍ୱାରା ବିଜେଡ଼ିର ଛବି ଖରାପ ହେଲା। ରାଜ୍ୟରେ ଯେଉଁ କିଛି ଭୋଟ ଖଣ୍ଡେ ଥିଲା ତାଙ୍କର, ଇଏ ଯେଉଁ ୱାକଫ ବୋର୍ଡକୁ ବିରୋଧ କରି ଇଏ ନିଜେ ବିଜେଡ଼ି ତାର ଗାତ ନିଜେ ହିଁ। ଏ ଯେଉଁ ୱାକଫ ବୋର୍ଡର ଯେଉଁ ସମ୍ପତ୍ତିଟି ବାସ୍ତବରେ ମୁଁ ଆପଣ ଗଣମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ। ଯେତେବେଳେ କାଲି ବିଲ୍ଟି ପାସ୍ ହେଇଛି, ଆପଣ ଜାଣନ୍ତୁ ରେଲୱେରେ ଯେଉଁ ଜମିଟି ଅଛି ସେ କାହା କାମରେ ଲାଗୁଛି। ରେଲୱେ ଟ୍ରେନ୍ଟେ ଯେଉଁ ରାଜ୍ୟକୁ ଯାଉଛି, ଯେଉଁ ଏରିଆକୁ ଯାଉଛି, ସେଠି ଭାରତର ଲୋକମାନେ ହିଁ ରେଲୱେ ଉପଭୋଗ କରୁଛନ୍ତି, ଟ୍ରେନ୍ ଯାତ୍ରା କରୁଛନ୍ତି, ରେଲୱେ ଷ୍ଟେସନ ତିଆରି ହେଉଛି ପବ୍ଲିକ୍ ଲୋକଙ୍କ ପାଇଁ, ଓଡ଼ିଶା ଭାରତର ଲୋକମାନଙ୍କ ପାଇଁ। ସେନାର ଯେଉଁ ଜାଗା ଅଛି, ସେନା ଜାଗାରେ ଆମର ମାନେ ସେନା ପଦାଧିକାରୀ ରହୁଛନ୍ତି, ଆମର ସେଠି ତିଆରି ହେଉଛି, କାରଖାନା ତିଆରି ହେଉଛି, ଯୁଦ୍ଧ ଅସ୍ତ୍ର ତିଆରି ହେଉଛି, ଟ୍ରେନିଂ ତିଆରି ହେଉଛି, ଏ ଜାଗା ପାଇଁ ବ୍ୟବହାର ହେଉଛି। ମାତ୍ର ୱାକଫ ବୋର୍ଡ ପାଖରେ ଯେତିକି ସମ୍ପତ୍ତି ଅଛି ସେ କ'ଣ ପାଇଁ ବ୍ୟବହାର ହେଉଛି, ଏଠି ପ୍ରଶ୍ନଟି ଏଇଠି ଆସୁଛି। ତେଣୁ ଯେଉଁ ୱାକଫ ବୋର୍ଡ ଯେଉଁ ଜମି ଅଛି, ଯେଉଁ ସମ୍ପତ୍ତି, ସେ ସମ୍ପତ୍ତି କି ଲୁଟିକି ଖାଉଛନ୍ତି କିଛି ମୁସଲମାନ ବଡ଼ ବଡ଼ ନେତାମାନେ, ଯେଉଁମାନେ କି ୱାକଫ ବୋର୍ଡ ଯେଉଁଥିପାଇଁ ଗଠନ କରାହେଇଥିଲା, ଯେଉଁ ମୁସଲମାନଙ୍କୁ ମାନେ ହିତ ପାଇଁ, ମୁସଲମାନଙ୍କ ଡେଭଲପ୍ ପାଇଁ, ସେ ମୁସଲମାନଙ୍କ ଡେଭଲପ୍ର କାମରେ ନ ଲାଗି, ମୁସଲମାନଙ୍କର ଖୁସିରେ ମାନେ ତାଙ୍କର ଅସୁବିଧା ସୁବିଧାରେ କାମରେ ନ ଲାଗି, ଭୂମିହୀନ ମୁସଲମାନଙ୍କୁ ଜାଗା ନ ଦେଇ କେବଳ ଦଳେ ମୁସଲମାନଙ୍କର ଯେଉଁ ନେତା ବୋଲଉଥିବା କିଛି ହାତ ଗଣତି ଖଳ ଲୋକ, ଯେଉଁମାନେ ୱାକଫ ବୋର୍ଡକୁ କବ୍ଜା କରି ବର୍ଷ ବର୍ଷ ଧରି ଏଗ୍ରିମେଣ୍ଟ ଦେଇ ତା ଦେହର ଲକ୍ଷ ଲକ୍ଷ କୋଟି ଟଙ୍କା ଫାଇଦା ନେଉଛନ୍ତି। ଏହାପରେ ସେ ଜାଗାରେ ବଡ଼ ବଡ଼ ମଲ୍ ତିଆରି କରି, ହୋଟେଲ ତିଆରି କରି ସେମାନଙ୍କର ହେଉଛି କ'ଣ, ତାଙ୍କ କାମରେ ଲଗାଉଛନ୍ତି, ତାଙ୍କର ପର୍ସନାଲ ବେନିଫିଟ୍ ଉଠାଉଛନ୍ତି। ସେ ଜାଗାକୁ ମଧ୍ୟ ବିକ୍ରି ବି କରିଦେଉଛନ୍ତି। ମାତ୍ର ଏ ଯେଉଁ ୱାକଫ ବୋର୍ଡର ଯେଉଁ କ'ଣ ନା, ଯେଉଁ ଗୋଟେ ମୁସଲମାନ ତାର ସିଏ ଚାହିଁବ ସେ ୱାକଫ ବୋର୍ଡକୁ ତାର ଜମି ଦେଇପାରିବ। ଯଦି ଗୋଟେ ପରିବାରରେ କେହି ନାହାନ୍ତି, ଧର ଗୋଟେ ମୁସଲମାନ ପରିବାର ସମ୍ପୂର୍ଣ୍ଣ ତାଙ୍କର କେହି ପରିବାର ଆଉ ନାହାନ୍ତି, ସେ ମୋତେ ଚାଲିଗଲେ, ସେଇଟା ୱାକଫ ବୋର୍ଡକୁ ସେ ପୂର୍ବରୁ ଦେବାକୁ ଘୋଷଣା କରିଦେଇ ଯିବେ। ଇଂରେଜ ସମୟରେ ମଧ୍ୟ ଯେଉଁ ମାନେ ଆମ ଯେଉଁ ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେତିକି ଜମି ମାନେ ଆମ ଲୋକ ଯେଉଁ ବାହାରକୁ ଯେଉଁ ମୁସଲମାନ ପାକିସ୍ତାନ ପଳେଇଲେ ଦେଶ ବିଭାଜନ ସମୟରେ, ଯେଉଁ ଜାଗା ଛାଡ଼ିକି ଯାଇଥିଲେ, ସିଏ ମଧ୍ୟ ୱାକଫ ବୋର୍ଡ ଅନ୍ତରରେ ଅଛି। କିନ୍ତୁ ୱାକଫ ବୋର୍ଡ ବର୍ତ୍ତମାନ କ'ଣ କରୁଥିଲା ନା, ଯେକୌଣସି ଜମିକି ଦଖଲ କରୁଥିଲା, ସେ ଦଖଲରେ କ'ଣ ହେବ ନା, ସେ ୱାକଫ ବୋର୍ଡର ହେଇଯିବ। ଭାରତର କ'ଣ ଦୁଇଟା ଆଇନ କି? ଆମମାନଙ୍କ ପାଇଁ ହିନ୍ଦୁମାନଙ୍କ ପାଇଁ ସାଧାରଣ ଲୋକମାନଙ୍କ ପାଇଁ ଆମର ଜମିଜାମ କେସ୍ ହେଲେ ଆମେ ଯିବୁ ଏଇ ସାଧାରଣ ତଳ କୋର୍ଟ, ଉପର କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ। ମାତ୍ର ମୁସଲମାନଙ୍କର ତମକୁ ଯଦି ତମ ଘରକୁ ଯଦି ୱାକଫ ବୋର୍ଡ ଦଖଲ କରେ ବା ଘୋଷଣା କରେ ଇଏ ହେଉଛି ୱାକଫ ବୋର୍ଡରେ, ତମେ ଆଉ ଏଠିକି ଆମ ଏଠିକି ଯାଇପାରିବେନି କୋର୍ଟକୁ। ଆମେ ସୁପ୍ରିମକୋର୍ଟ, ହାଇକୋର୍ଟ, ତଳ କୋର୍ଟ, ଆମେ ଜିଲ୍ଲା କୋର୍ଟ ଯାଇପାରିବାନି। ଆମେ କେଉଁଠି ଯିବା ନା, ତାଙ୍କର ୱାକଫ ବୋର୍ଡକୁ ଯାଇକି ତାଙ୍କର ଓକିଲ, ତାଙ୍କ ଜଜ୍ ଯାହା ଫାଇନାଲ କରିବେ। ଇଏ ଦେଶରେ ଆଇନଟି ଡବଲ ଆଇନଟି ଲଗେଇଥିଲା କେଉଁ ସରକାର? କିଏ ଲଗେଇଥିଲା? ମାନେ ସମ୍ବିଧାନ ଗୋଟିଏ, ଆଇନ ଅଲଗା। ଇଏ ଯେଉଁ ଗୋଟେ ଟ୍ରାଡ଼ିସନ୍ ଚାଲିଥିଲା ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି କାଲି। କଥା ହେଉଛି ଯେଉଁ ୱାକଫ ବୋର୍ଡକୁ ନେଇ ଯେଉଁ ମୁସଲମାନକୁ ଭ୍ରମିତ କରାହେଉଛି ଯେ ବିଲ୍ ପାସ୍ ହେଲା ପରେ ମୁସଲମାନଙ୍କର କ୍ଷତି ହେଇଯିବ, କେଉଁ ମୁସଲମାନଙ୍କର କ୍ଷତି ହେବନି କି ଆପଣମାନଙ୍କର ଜମିକି କେହି ନେଇଯାଉନାହାନ୍ତି।
ଆପଣ କହିଲେ ୱାକଫ ବୋର୍ଡ ବର୍ତ୍ତମାନ କେତେ ଜଣ ମୁସଲମାନ ଭୂମିହୀନ ମୁସଲମାନଙ୍କୁ ଜମି ଦେଇଛି, କେତେ ଗରିବ ମୁସଲମାନ ଝିଅ ବୋଉଙ୍କର ଝିଅଙ୍କର ବାହାଘର କରିଛି। ୱାକଫ ବୋର୍ଡରୁ ଟଙ୍କା କେତେ ଗରିବ ମୁସଲମାନ ପାଠ ପଢ଼ିଛନ୍ତି, ୟା ଉପରେ କିଛି ନଲେଜ ଅଛି କି? କୌଣସି ସାଧାରଣ ଗରିବ ଆମ ଦେଶ ଯେଉଁଠି ସର୍ବାଧିକ ଜମି ଯେଉଁ ମୁସଲମାନଙ୍କ ପାଖରେ ଅଛି, ସେଇ ମୁସଲମାନ ମାନେ ଆଜି ଗରିବ ହେଇକି ରହିଛନ୍ତି। କାହିଁକି ଗରିବ ହେଇକି ରହିଛନ୍ତି? ତାଙ୍କୁ ରଖିଛି କିଏ? ନାଇଁ, ଭୋଟ ବ୍ୟାଙ୍କ ରାଜନୀତି କରି ତାଙ୍କର ଭୋଟ ଆପଣ ହାତେଇବା ପାଇଁ ତାଙ୍କର ନିକଟତର ହେଇ ଯେ ଆମେ ତମର ନୁମାଇନ୍ଦା, ଆଉ ଇଏ ବିଜେପି ହେଉଛି କେବଳ ତମର ବିରୋଧୀ ଲୋକ, ଏ କଥାକୁ ଭ୍ରମିତ କରି ଯେ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲେ ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ଦେଖୁଛନ୍ତି ଭାରତରେ ଦୁଇ ଭାଗ ମୁସଲମାନ, ଗୋଟେ ଭାଗ ମୁସଲମାନ ସମର୍ଥନ କଲାବେଳେ ଆଉ କିଛି ମୁସଲମାନ ଏହାକୁ ବିରୋଧ କରୁଛନ୍ତି। ଆମେ ତ ଦେଖୁଛନ୍ତି ଢୋଲ ତାସା ବଜେଇ ଆନନ୍ଦ ଉତ୍ସାହର ସହିତ ୱାକଫ ବୋର୍ଡ ବିଲ୍କୁ ସମର୍ଥନ କରୁଛନ୍ତି ଲକ୍ଷ ଲକ୍ଷ ମୁସଲମାନ ମାନେ, ଆଉ କିଛି ଲୋକ ବିରୋଧ କରୁଛନ୍ତି। ବିଲ୍ ପାସ୍ ହେବା ପରେ ଏ କାମ ସେଇ ଗରିବ ମୁସଲମାନଙ୍କ କାମରେ ଆସିବ, ଭୂମିହୀନ ଲୋକମାନଙ୍କର ଭୂମିହୀନ ମୁସଲମାନଙ୍କର କାମରେ ଆସିବ। ୱାକଫ ବିଲ୍ ପାସ୍ ହେଲା ପରେ ଯେଉଁ ଗରିବ ପାଠ ପଢ଼ି ପାରୁନାହାନ୍ତି ମୁସଲମାନ ମାନେ, ସେ ପଇସାରେ ମୁସଲମାନ ମାନେ ସେ ଗରିବ ମୁସଲମାନ ପାଠ ପଢ଼ିବେ। ଏହା ଦ୍ୱାରା ଆମ ଭାରତୀୟ ମୁସଲମାନ ମାନେ ଆହୁରି ସମୃଦ୍ଧ ହେବେ। ଲୁଟି ମାରିକି ଖାଉଥିବା ୱାକଫ ବୋର୍ଡର ସମ୍ପତ୍ତିକୁ ଯେଉଁ ଦଲାଲ ମାନେ ଏହାର ଷଡ଼ଯନ୍ତ୍ର କରିଥିଲେ, ସେ ଦଲାଲ ମାନଙ୍କର କାରସାଦି ଆଉ ଚାଲିବ ନାହିଁ। ସିଏ ଯେତିକି ହଡ଼ପ କରିଥିଲେ ତାଙ୍କ ପାଖରୁ ପୁଣି ନିଆଯିବ। ଏ ଯେଉଁ ସମ୍ପତ୍ତି ସେଇ ମୁସଲମାନଙ୍କର ଥିଲା, ଅଛି, ରହିବ, ମାତ୍ର ତାକୁ ସଂଶୋଧନ କରାଇ ଯେମିତି ମୁସଲମାନଙ୍କର ହିତରେ ଲାଗିବ, ଦେଶ ହିତରେ କାମରେ ଆସିବ, ସେ ଉପରେ ବିଲ୍ଟି ପାସ୍ ହେଇଛି। ନା ସେଟା କେମିତି ଯିବ? ମୋର କହିବା କଥା ହେଉଛି ଏଠି କ'ଣ ହେଇଥିଲା ଶୁଣନ୍ତୁ, ଯେ 2013 ମସିହାରେ ଯେତେବେଳେ ଆମେଣ୍ଡମେଣ୍ଟ ହେଲା ଆଉ ଥରେ କଂଗ୍ରେସ ସରକାରରେ, ସେତେବେଳେ ଦିଲ୍ଲୀରେ ବହୁତ ବଡ଼ ବଡ଼ ଜାଗାକୁ, ମାନେ ଯାହାକୁ ଆମର ସାଧାରଣ ଜଣେ ନାଗରିକ ଆମ ଓଡ଼ିଶାର ଲୋକ ତାକୁ କିଣିବା ଅସମ୍ଭବ। ଆମ ଓଡ଼ିଶାର ବଡ଼ ଧନୀଟେ ବି ଚାହିଁଲେ ଦିଲ୍ଲୀରେ ଯେଉଁ ଜାଗାକୁ ଦିଆଯାଇଛି 2013 ମସିହାରେ, ଇମାଜିନ୍ କରିପାରିବେନି। ଦିଲ୍ଲୀରେ ଆମ ଭାରତର ରାଜଧାନୀ, ସେଠି ପ୍ରମୁଖ ସହର ଯେମିତି ଆମ ଭୁବନେଶ୍ୱରରେ ଏଇ ଯେଉଁ ଏଜି ଛକ, କଳ୍ପନା ଛକ, ଇଏ ଯେମିତି ବଡ଼ ବଡ଼ ଛକ ମାନେ ସବୁ, ସେ ଜାଗାରେ ସବୁ ଜାଗାକୁ ଦିଆଯାଇଛି 2013 ମସିହାରେ। ସେ ଯେଉଁ ଜାଗା ଦିଆଯାଇଛି ସେ ଜାଗାକୁ ମଧ୍ୟ ଫେରା ହେବ, କାରଣ ଦେଶର ସମ୍ପତ୍ତିକି କୌଣସି ସମୟରେ ଲୁଟେରାଙ୍କ ହାତକୁ ଟେକି ଦିଆଯିବନି। ଏଠି କ'ଣ ହେଇଛି ନା, ଜଣେ ହିନ୍ଦୁ ଚାହିଁଲେ ତାକୁ ଦେଇପାରିବ କିନ୍ତୁ ନେଇପାରିବନି। ଇଏ ସବୁ ଯେଉଁ ସିଷ୍ଟମ୍ ଯେଉଁ ଥିଲା, ଏହାର ଇଏ ଆଉ ପୁନରାବୃତ୍ତି ହେବ ନାହିଁ। ଇଏ ଯେଉଁ ବିଲ୍କୁ ଯେଉଁ ଆମେଣ୍ଡମେଣ୍ଟ ନୂଆ ଆମେଣ୍ଡମେଣ୍ଟ ଆସିଲା, ଏ ଯେଉଁକୁ ଯଦି କେହି ବୁଝିପାରୁନାହାନ୍ତି କେଉଁ ମୁସଲମାନ ଭାଇମାନେ, ଯଦି ଆପଣମାନଙ୍କର ଭାବୁଛନ୍ତି ଆପଣଙ୍କର କିଛି କ୍ଷତି ହେଇଯାଉଛି କି ସରକାର କ୍ଷତି କରିବା ପାଇଁ ଆପଣଙ୍କୁ ହଇରାଣ କରିବା ପାଇଁ ଆଣିଛନ୍ତି, ଥରେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ, ଆପଣ ଏଇ ବିଲ୍କୁ ଯେଉଁ ପାସ୍ ହେଇଛି ସେ ବିଲ୍କୁ ସମସ୍ତେ ପଢ଼ିକି ବୁଝନ୍ତୁ ଭାଇମାନେ। ବିଜେଡି ଅସନ୍ତୁଷ୍ଟ ପ୍ରକାଶ କରିକି ନିଜେ ଚୋର ହେବା ଛଡ଼ା ଆଉ କିଛି ବାଟ ହେଲାନି, କାରଣ ବିଲ୍କୁ ବିରୋଧ କରିକି ନିଜେ ସମାଲୋଚନାର ପାତ୍ର ହେଲା, କାରଣ ବିଲ୍ ତ ପାସ୍ ହେଇଗଲା। ଏହାଦ୍ୱାରା ବିଜେଡ଼ିର ଛବି ଖରାପ ହେଲା। ରାଜ୍ୟରେ ଯେଉଁ କିଛି ଭୋଟ ଖଣ୍ଡେ ଥିଲା ତାଙ୍କର, ଇଏ ଯେଉଁ ୱାକଫ ବୋର୍ଡକୁ ବିରୋଧ କରି ଇଏ ନିଜେ ବିଜେଡ଼ି ତାର ଗାତ ନିଜେ ହିଁ